ନମସ୍କାର ଦର୍ଶକ ବନ୍ଧୁ, ଆଜି ମୁଁ ଅଣ୍ଡା ଝୋଳ ବନେଇବାକୁ ଯାଉଛି। ଆଉ ସେଥିପାଇଁ ମୁଁ ଏଠି ଅଣ୍ଡା ସିଝାଇ ଦେଇଛି, ସିଝାଇବାକୁ ବସାଇ ଦେଇଛି ଅଣ୍ଡା। ଅଣ୍ଡା ଝୋଳ ମସଲା ପାଇଁ ମୁଁ ଏଠି ପିଆଜ ରସୁଣ ଅଦାକୁ ଗ୍ରାଇଣ୍ଡିଙ୍ଗ କରିନେଇଛି, ଆଉ 2-3 ପିଆଜକୁ ଏମିତି ଚୁନଚୁନ କରି ଅଣ୍ଡା ଝୋଳରେ ପକାଇବା ପାଇଁ ଏଠି 2 ଆଳୁକୁ ମୁଁ ଏମିତି ବଡ଼ ବଡ଼ ସାଇଜ କରି କାଟି ନେଇଛି। ଏବେ ଆମେ ଦେଖିବା ଆମେ ଅଣ୍ଡା ସିଝିଲାଣି କି ନାହିଁ, ତାପରେ ଆମେ ଅଣ୍ଡା। ବର୍ତ୍ତମାନ କଢ଼େଇ ବସାଇ ମୁଁ ସେଥିରେ ସୋରିଷ ତେଲ ଦେଇଦେଇଛି। ବର୍ତ୍ତମାନ ଆଳୁ ଗୁଡ଼ିକୁ ଆମେ ଭାଜି ନେବା। ଆଳୁ ଗୁଡ଼ାକୁ ମୁଁ ଭାଜିକି ଖୋଲି ନେଇଛି। ଏବେ ଆମେ ସେଥିରେ ମୁଁ କଷି ଗରମ କରି ସେଥିରେ ସୋରିଷ ତେଲ ଦେଇଦେଇଛି। ଏବେ ଆମେ ଅଣ୍ଡା ଗୁଡ଼ିକୁ ଭାଜି ନେବା। ବର୍ତ୍ତମାନ ଦେଖନ୍ତୁ ଆମ ଅଣ୍ଡା ଗୁଡ଼ିକ ଭାଜି ହୋଇଗଲାଣି, ଲାଲ ଲାଲ ହୋଇଗଲାଣି। ଏବେ ଆମେ ତାକୁ କାଢ଼ି ନେବା। ଏଠି ମୁଁ କଢ଼େଇ ବସାଇ ଦେଇଛି, ଆଉ 2-3 ସୋରିଷ ତେଲ ଦେଇଦେଇଛି। ଏବେ ତେଲ ଗରମ ହୋଇଗଲାଣି, ଆମେ ସେଥିରେ ତେଜପତ୍ର ଆଉ ଡାଲଚିନି କାଟି ଦେବା। ଏବେ ସେଥିରେ ଟିକେ ହେଙ୍ଗୁ ଦେବା। ଏବେ କଟା ପିଆଜ ଦେବା। ପିଆଜ ଟିକେ ଲାଲ ହୋଇ ଭାଜିବା ପର୍ଯ୍ୟନ୍ତ ଏଠି ମୁଁ ଲୁଣ ଦେଇଦେଉଛି। ଆଉ ହଳଦୀ ଗୁଣ୍ଡ ଦେଇଦେବି। ଦେଖନ୍ତୁ ପିଆଜ ମୁହଁରେ ପୁରା ଲାଲ ଲାଲ ହୋଇ ଭାଜି ହୋଇଗଲାଣି। ଏବେ ଆମେ ସେଥିରେ ଅଦା ରସୁଣ ଆଉ ପିଆଜ ରହି ଯେଉଁ ପେଷ୍ଟ ବନେଇଥିଲେ ତାକୁ ଦେବା। ଦେଖନ୍ତୁ ମସଲାଟି ଆମର ଟିକେ କଷି ହୋଇଗଲାଣି, ଆମେ ଏବେ ସେଥିରେ ଶୁଖିଲା ମସଲା ଦେବା। ଏଠି ମୁଁ ଧନିଆ ପାଉଡ଼ର ଦେଲି, ତାପରେ ଆମେ ଚିକେନ ମସଲା ଦେବା। ଆଉ ଲଙ୍କା ଗୁଣ୍ଡ, ଆବଶ୍ୟକ ଅନୁସାରେ ଆପଣ ଲଙ୍କା ଗୁଣ୍ଡ ଦେବେ। ତାକୁ ଟିକେ ଗୋଳେଇ ନେବା। ଏବେ ଭାଜି ରଖିଦେବା ଆଳୁକୁ ଦେଇଦେବା।
ଏବେ ମୁଁ ସେଥିରେ ଟିକେ ପାଣି ଦେଉଛି। ଆମେ ଆହୁରି 5-10 ମିନିଟ୍ ଦେଖନ୍ତୁ ମସଲା ପାଣି ସମ୍ପୂର୍ଣ୍ଣ ଭାବେ ପାଚି ଯାଇଛି। ଏବେ ଆମେ ସେଥିରେ ପାଣି ଦେବା। ଆବଶ୍ୟକ ଅନୁସାରେ ପାଣି ଦେବେ। ଆପଣଙ୍କୁ ଯେତିକି ଝୋଳ ଦରକାର ଆପଣ ସେତିକି ପାଣି ଆଡ଼୍ କରିବେ। ଏବେ ସେଥିରେ କିଛି ଗରମ ମସଲା ଦେଇଦେବା। ଦେଖନ୍ତୁ ଅଣ୍ଡା ଗୁଡ଼ିକ ଆମର ଭାଜି ହେଇକି ପୁରା ଲାଲ ହେଇଯାଇଛି। ବର୍ତ୍ତମାନ ଆମେ ଅଣ୍ଡାକୁ ତରକାରୀରେ ପକାଇଦେବା। ତାକୁ ଟିକେ ଗୋଳେଇ ନେବା। ଆଳୁ ଆଉ ଅଣ୍ଡାକୁ ସିଝିବା ପାଇଁ ଆମେ ତାକୁ 5 ମିନିଟ୍ କଭର୍ କରିଦେବା।